আজি আমো গাঁরে গোটে পোখরী খোলাইছে বুঝলে না তাইরে টিকে আপন উদ্ঘাটন করিয়েকো জিবেন ইমিদি হেই পারিও গিয়ে জিবে না আও চলন স্বাগতং স্বর্গত বিজু বাবু আদর্শ পোখরী দেখলে তো আয় হায় আর কিয়ন করিবা আপনা কইবে মঝি রাস্তাটারে ইমিদি পোখরী খোলিত তাই রেতা লেখাইছি কিয়ন পাই লেখাইছি বুঝিবেনি সেডি আউর উড়ে পতকটা মরাইছি দেখুনান্দি হেড দেখন্তু কিয়ন লেখাইছি কুয় নথাই টঙ্কা লুটিলে তা তলকু দেখুনান্দি আউরি কিয়ন লেখাইছি খল্লিকট ভিডিও আউ তা তলকু দেখুন্দু সবুলিয়া পঞ্চায়েত কর্মচারী পিসি কারবার কল হাই হাই ତା ଦେଖିଲେ କଣ ମନ ଶାନ୍ତି ହବ ଆହୁରି ଗୋଟେ ଦେଖୁନାହାନ୍ତି ଗାଈ ନଥାଏ ଗୁହାଳ ଦେଲ ଖଲିକଟ ବିଡିଓ ପିସି କାରବାର କଲ ଆଇଓ କିଅଣ କହିବି ସତେ ବା ଆମର କିଛି ନୋଡ଼ା ନାହିଁ ଯୋଉଟା ସେଇଟା ଆମକୁ ଯାଚି ଗୁଞ୍ଜି ଦଉଛ ସେଇଟା କିଅଣ ହବ ଆମର ହଁ ଆମର ତ ମୂଳରୁ ଗାଈ ନାହିଁ ଗୁହାଳ ଦେଇଦେବ ସେ ଗୁହାଳରେ କିଣ ଆମେ ଶୋଇବା ଆଜ୍ଞା କହିବାର କାରଣଟା ହଉଛି ଏଇ ରାସ୍ତାରେ ଗାଡ଼ି ମଟର ଯିବା କଥା ହେଲେ ଆପଣ ପୋଖରୀ ଛାଡ଼ି ଦେଇଛନ୍ତି ମାନେ କରିଦେଇଛନ୍ତି ସେଇଠି ଆମକୁ ଲୋଡ଼ା ନାହିଁ ତାଇଁରେ ଆମେ ଏତେ କଥା ଲେଖିଛୁ ସରକାର କେତେ ପ୍ରକାର ଯୋଜନା କରୁଛନ୍ତି ସବୁ ତାଙ୍କ ବାପାଙ୍କ ନାଁରେ ହେଲେ ଆମେ ଆଉ ଗୋଟେ ଯୋଜନା କରିଦେଲୁ ତାଙ୍କ ବାପାଙ୍କ ନାଁରେ ହେଲେ ଆପଣଙ୍କୁ ଗୋଟେ ଯଦି ଖରାପ ଲାଗିବ ତାହେଲେ ଆମେ କ'ଣ କହିପାରିବା ସେଇଠିକାର ଗାଁର ଜଣେ ଲୋକ କ'ଣ କହୁଛନ୍ତି ଶୁଣନ୍ତୁ ରାଜ୍ୟ ସରକାର ପ୍ରତ୍ୟେକ ଯୋଜନା ବିଜୁ ବାବୁଙ୍କ ନାଁରେ ନାମିତ କରୁଛନ୍ତି ବିଜୁ ବାବୁଙ୍କ ନାଁରେ ନାମିତ ହେବା ଫଳରେ କି ପ୍ରକାର ସେହି କାର୍ଯ୍ୟକ୍ରମ ହୋଇପାରୁଛି ତା'ର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଶାବଳିଆ ପଞ୍ଚାୟତ ଏଠି ପଞ୍ଚାୟତ ଅଫିସ୍ଟା ପାଖରେ ଅଛି ତା ପଛପଟେ ଏଇ ରାସ୍ତାରେ ପାଣି ଆଣ୍ଠି ଆଣ୍ଠି ଜମିକି ରହୁଛି ଲୋକମାନେ ରାତିରେ ନାହିଁ ନଥିବା ଅସୁବିଧାରେ ହେଉଛନ୍ତି ଛୋଟ ପିଲାମାନେ ସ୍କୁଲକୁ ଯିବାବେଳେ ଅସୁବିଧା ହେଉଛନ୍ତି ଏସବୁ କାରଣକୁ ଦେଖି ପିଲାମାନେ ବ୍ୟଙ୍ଗାତ୍ମକ ଭାବରେ ସେ ନେଇଛନ୍ତି ବିଜୁ ଆଦର୍ଶ ପୋଖରୀ ଯୋଜନା ବୋଲି ଏ ଘୋଷଣା କରିଛନ୍ତି ଏବଂ ପୋଷ୍ଟର ମାରିଛନ୍ତି ଏହା ଫଳରେ କ'ଣ ହେବ ନା ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ପ୍ରଶାସନ ବାଲା ସେମାନେ ତାଙ୍କର ନିଦ ଭାଙ୍ଗି ରାଜ୍ୟ ସରକାରର ନିଦ ଭାଙ୍ଗିବନି ସେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି କୁମ୍ଭକର୍ଣ୍ଣଙ୍କୁ ବି ଖାଇବା ପତ୍ର ବନେଇକି ବାସ୍ନା କରେଇଲେ ସେ ଉଠିଯାଆନ୍ତି ଘଣ୍ଟ ବାଟ ଯେତେ ବାଡ଼େଇଲେ ଆକା ସେମାନେ ଉଠିଯାଆନ୍ତି ମାନେ କୁମ୍ଭକର୍ଣ୍ଣ ହେଲେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିବନି ସେ ପୁରା ଜାଣିସିଆଣିଆ ନିଦରେ ଶୋଇଛନ୍ତି କ'ଣ ପାଇଁ କହିବି ପୂର୍ବରୁ ମୁଁ ବହୁତ ଘଟଣା ଆଜ୍ଞା ଦେଖେଇ ସାରିଲିଣି ଆପଣଙ୍କର ଘଟଣା ମିଶାଇଲେ କେତେ ଯେ ନମ୍ବର ପଡ଼ିବ ତା ମୁଁ ନିଜେ ବି ଜାଣିନି ଡେଲି ଡେଲି ପାଲା କରୁଛି ଡେଲି ଡେଲି ଆସି ଏକା କହୁଛି ଏଟା ଏତି ହେଇଛି ସେଟା ସେତି ହେଇଛି ହେଲେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି ଆପଣଙ୍କ କଥାରେ ଭାଙ୍ଗିବ ଭାଙ୍ଗି ଯାଆନ୍ତା ହେଲେ ମୁଁ ବେଶୀ ଖୁସି ପାଆନ୍ତି ଆଉ ଜଣେ ମାଉସୀଙ୍କି ଦେଖନ୍ତୁ ସେ ପାଣି ଭିତରେ କାଦୁଅ ଭିତରେ ପଶି ତାଇଁରେ ସେପଟେ ଯେଉଁ ଟ୍ୟୁବୱେଲ୍ଟା ଅଛି ସେଇଠୁ ତ ପାଣି ନ ଆଣିଲେ ସେମାନେ ଏକା କିଅଣ ପିଇବେ ପିଇ ତ ପାରିନି ସେ କାଦୁଅ ଭିତରେ ପଶିକି ସେମିତି କେମିତି ସେପଟକୁ ଯାଉଛନ୍ତି ହେ ଭଗବାନ କେତେ ହୀନସ୍ଥ ହେବାକୁ ପଡ଼ୁଛି ଏବେ ଯେଉଁ ଡେଙ୍ଗୁ ଜ୍ୱର ମାପିଛି ବାପରେ ସେଇଠି ତ ଡେଫିନେଟଲି ପାଣି ଏତିକି ଜମା ହେଇଛି ବୋଲେ ସେଇଠି ମଶା ହେଲେ ସେଇଠି ରହୁଥିବ ସେ ମଶା କାମୁଡ଼ିକି ତାପରେ ଡେଙ୍ଗୁ ଜ୍ୱର ହବ ତାପରେ ହସ୍ପିଟାଲ ଭିଡ଼ ତାପରେ ଡକ୍ଟର ଆଉ ସେଆଡ଼କୁ ଯିବିନି ସେ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ 6 ମାସ ହେଲା ଆମେ ଏଇଠି ମଛା ଡାଉଁ ସେ ରହୁଛୁ ପାଣିଟେ ଆଣୁ କହିଲେ ଆଣିପାରୁନୁ ସେଇ ଲେଟ୍ରିନ୍ ପାଣି ଆଇବ ଧୁଆଧୁଇ ପାଣି ଆଇବ ସବୁ ଆଇକିରି ଏଇଠି କାଚାଡ଼ା ହେଇକିରି ଆମକୁ ରୋଗ ହେଇଗଲାଣି ପଞ୍ଚାୟତର ବି ପାଣି ଆସୁଛି ନା କମ୍ପ୍ଲେନ୍ କଲୁକୁରୁ ତ ଲାଇଟ୍ ବନ୍ଦ କରିଦେଇଛନ୍ତି ଆଉ ପହର ଦିନ କମ୍ପ୍ଲେନ୍ କଲୁକୁରୁ ଗାଁ ଲାଇଟ୍ ଏନେ ସବୁ ବନ୍ଦ କରିଦେଇଛନ୍ତି ହଁ ଖମ୍ବ ଲାଇଟ୍ ସିଟି ଲାଇଟ୍ ଏନେ ସବୁ ବନ୍ଦ କରିଦେଇଛନ୍ତି ଇଏ କେତେ କଥା ବା ପାଣି ଯେଉଁଠି ଜମିଥାଏ ଏମିତିରେ ବି ଆମେ ମାନେ ଜାଣିଛେ ସେଠି ଖାଲ ଅଛି କି ଢିପ ଅଛି ଏତେ ପଡ଼େନି ତାଇଁରେ ସେଠି ମଝି ଦ୍ୱାରଟାରେ ଏମିତି ହେଇଛି ସମସ୍ତେ ସେଇପଟେ ଦେଇକି ଯିବେ ଆଉ ତମକୁ କମ୍ପ୍ଲେନ୍ କରିବେନି ଆଉ ତମକୁ ଯଦି କମ୍ପ୍ଲେନ୍ କରିବେ ତାଇଁରେ ତମେ କ'ଣ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିଦେବ ମାନେ ଆହୁରି ତମେ ପଡ଼ିକି ସବୁ ମର ସେଠି ବାପ ତମକୁ ଧର୍ମ ସହିବନି ରେ ଆଉ ଗୋଟେ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ ପାଣିର ଅସୁବିଧା ହେଇକିରି ଆମେ ସବୁ ଆପ୍ଲାଏ କରୁଛୁ ଆମେ ଦେଇ କ'ଣ ରୋଡ଼ ଦିଆ ହେବ ନା ନାହିଁ ସେ ଆଣ୍ଠିଏ ପାଣିରେ ଯାଇ ପାଣି ଧରିକିରି ଆସୁଛୁ ଭିତର ବାହାର ସବୁ ଆକଥାରେ ଆମର ଜାତି ଜିରିଆ ବୁଡ଼ି ହେଲାଣି ମହାପୁର କରିବାକୁ ଆମେ ପାଣି ଦେଇ ନାହିଁ କିଏ ତ ଶୁଣିବାକୁ ନାହିଁ ଆଉ ରାସ୍ତା ବନ୍ଦ କର ପଞ୍ଚାୟତର ନାଇଡ଼ି ହେଲେ ସେ ଦେହରୁ ନାହିଁ 3 ଦିନ ହେଲା 3 ଦିନ ହେଲା ନାଇଡ଼ି ସେ ଦେହରୁ ଆସୁନି ଏ ପାଣି ପାଇଁ ହେଲେ ଆମେ ଗହଳି ଗହଳି ବୋଲି ଦଉନାହାନ୍ତି କ'ଣ ଆଉ ମାଉସୀ ଠିକ କହିଥିଲ ମାଉସୀ ଏଠି କିଏ ଏକା ଆମ ଦୁଃଖ ଶୁଣିବାକୁ ନାହିଁ ହଁ ଏମାନେ ସବୁ ଜାଣତା ସିଆଣା ହେଇକି ଦେଖୁନ କେମିତି ଲୋକ ବୋଲେ ତୁମକୁ କମ୍ପ୍ଲେନ୍ କଲେ ତମେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିଦେବ ହେଁ ଏତେ ସାହସ ତମର
କେଜାଣି ଏଇ କଥା ବି ସରକାରଙ୍କ କାନରେ ପଡ଼ିଥିବ କି ନାହିଁ। ଆରେ ସରକାରଙ୍କ କାନରେ କ'ଣ ପଡ଼ିବ, ସେମାନେ ତ କରିଛନ୍ତି, ଆଉ କାନରେ କ'ଣ ଅଧିକଟା ପଡ଼ିବ। ଆଜ୍ଞା, ଯେଉଁମାନେ ବି ଏଇ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କୁ ମୁଁ ବିନମ୍ର ଭାବେ ଅନୁରୋଧ କରୁଛି, ସେଇଠି ଯେଉଁ ରେଟ୍ରେ ଖାଲଡ଼ ହେଇଛି ଆଜି ସେଠି କିଏ ପଡ଼ିକି ମରିଯିବ, ତା ଉପରେ ପୁଣି ଆପଣ ସେଇଠି ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲେଣି, ଏଇଟା ଆଜ୍ଞା ବହୁତ ଖରାପ କଥାଟେ। ଆପଣ ବି ଜାଣିଛନ୍ତି, ଯଦି ବି ଆପଣ କରିଛନ୍ତି ସେ ରାସ୍ତାକୁ ଟିକେ ଆଜ୍ଞା ବାଗାନ୍ତୁ, ଆଉ ସେଠି ଲାଇଟ୍ର ବ୍ୟବସ୍ଥା ଟିକେ କରିଦିଅନ୍ତୁ, ନହେଲେ ସେଠି ଲୋକମାନେ ନାହିଁ ନଥିବା ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି, କାଲି ସକାଳେ ଯଦି କାର ଗୋଟେ କିଅଣ ହେଇଯିବ ପୁଣି ସେ ଭୁବନେଶ୍ୱର ଭଳିଆ ସେଠି ନେଇକି ବତା ବାନ୍ଧିବ।